ପୁଲିସ ବାବୁଙ୍କୁ ଭଙ୍ଗା ପଡିଲା ବିନା ହେଲମେଟରେ ଗାଡି ଚଳନ। ଫାଇନ ଦେଲେ ଇନ୍ସପେକ୍ଟର। ହୀରାକୁଦ ଡ୍ୟାମର ସିକ୍ୟୁରିଟି ଦାୟିତ୍ୱରେ ଥିବା ଇନ୍ସପେକ୍ଟର ଡିମିନ୍ସକୁ 100 ଟଙ୍କା ଫାଇନ କରାଯାଇଛି। ସମ୍ବଲପୁର ସହରରେ ହେଲମେଟ ନିୟମ କଡ଼ାକଡ଼ି କରାଯାଇଥିବା ବେଳେ ଇନ୍ସପେକ୍ଟର ଡିମିନ୍ସ ବିନା ହେଲମେଟରେ ସହର ସାରା ବୁଲୁଥିଲେ। ଏ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ସମ୍ବଲପୁର ଏସ୍ପି ସଞ୍ଜୀବ ଅରୋରା ଇନ୍ସପେକ୍ଟର ଡିମିନ୍ସଙ୍କଠାରୁ ଚାଲାଣ କାଟିବାକୁ ଟ୍ରାଫିକ୍ ପୁଲିସକୁ ନିର୍ଦ୍ଦେଶ ଦେଇଥିଲେ।